ବର୍ତ୍ତମାନ ସମୟର ବଡ଼ ଖବର। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଓଏଚ୍ପିସି ଜଳବିଦ୍ୟୁତ୍ ପ୍ରକଳ୍ପର ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର ଗତକାଲି ସକାଳ 10ରୁ ଅଫିସକୁ ଯାଇ ନିଖୋଜ ଥିବାବେଳେ ତାଙ୍କ ସହ କୌଣସି ସମ୍ପର୍କ ହେଉନଥିବାରୁ ପତ୍ନୀ ସୁରେଖା ମେହେର ଆଣିଲେ ନିଖୋଜ ଅଭିଯୋଗ। ଘଟଣାକୁ ନେଇ ପତ୍ନୀ ସୁରେଖା ଜୟପାଟଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସର ତଦନ୍ତରେ ଶିଥିଳତା ଯୋଗୁଁ ସ୍ତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ଏଣୁ ଶୀଘ୍ର ନିଖୋଜ ଥିବା ସ୍ୱାମୀଙ୍କୁ ଖୋଜିବା ପାଇଁ ସେ ଦାବି କରିଛନ୍ତି। ତେବେ ନାରାୟଣ ପ୍ରସାଦଙ୍କୁ ମାଓବାଦୀମାନେ ଉଠାଇ ନେଇଥିବା ନେଇ ସନ୍ଦେହ କରାଯାଉଛି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀ। ଦେଖନ୍ତୁ, ଯୋଉଟା ମୁଖିଗୁଡା ଓଏଚପିସି ରେ କାର୍ଯ୍ୟରତ, ଯୋଉ ଜେନେରାଲ ମ୍ୟାନେଜର ଯୋଉ କାର୍ଯ୍ୟରତ ଥିଲେ ନାରାୟଣ ପ୍ରସାଦ ମେହେର, ସେ ଗତକାଲି 10ଟା ସମୟରେ ଅଫିସକୁ ଆସିଥିଲେ। କିନ୍ତୁ ଅଫିସକୁ ଆସି ସେ ଘରକୁ ନ ଫେରିବାରୁ ତାଙ୍କ ଧର୍ମପତ୍ନୀ ଜୟପାଟଣା ଥାନାରେ ଆସିକି ତାଙ୍କୁ ନିଖୋଜ ଅଭିଯୋଗ କରିଥିଲେ। ବର୍ତ୍ତମାନର ଅପ୍ ଟୁ ଡେଟ୍ ଅଛି ଯେ ତାଙ୍କ ପତ୍ନୀ ସେ ଆମ ଜେନେରାଲ ମ୍ୟାନେଜରକୁ କିଛି ମାଓବାଦୀ ଉଠେଇ ନେଇକି ବାହାରେ ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏ ବିଷୟରେ ଜୟପାଟଣା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ସୂଚନା ଦେବାକୁ ଏ ପର୍ଯ୍ୟନ୍ତ ନାରାଜ ଅଛନ୍ତି। ଦେଖନ୍ତୁ, ତାଙ୍କ ପତ୍ନୀଙ୍କ ସହ ଆମେ କଥା ହେଇଥିଲୁ ଯେ କାଲି 10ଟା ସମୟରେ ତାଙ୍କ ସ୍ୱାମୀ ତାଙ୍କ ଯୋଉ ଓଏଚପିସି କାର୍ଯ୍ୟାଳୟକୁ ଯାଇଥିଲେ, ଡ୍ୟୁଟି ଯାଇଥିଲେ, କିନ୍ତୁ କାଲି ଆସିଲେନି। ତାଙ୍କ ଫୋନକୁ ବାରମ୍ବାର ତାଙ୍କ ସ୍ତ୍ରୀ ଫୋନ କଲା ସତ୍ତ୍ୱେ ତାଙ୍କ phone not reachable, not reachable ହେଲା, ଯାହାକୁ ସେ ସନ୍ଦେହ କରି, ଯେହେତୁ ସେ ସେଇଟା ହେଉଛି ଗୋଟେ ମାଓ ପ୍ରବଣ ଇଲାକା, ତ ତାକୁ ତାଙ୍କ ପତ୍ନୀ ଗୁରୁତର ସହିତ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଥାନାରେ କୌଣସି ଅଫିସର ସେ ସେ ଘଟଣା ଉପରେ ଆଗକୁ ତଦନ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ ବର୍ତ୍ତମାନର ଅପ୍ ଟୁ ଡେଟ୍ ଯାହା ଅଛି, ତାଙ୍କ ସେଇ ଜେନେରାଲ ମ୍ୟାନେଜରକୁ କିଛି ମାଓବାଦୀ ଉଠେଇ ନେଇକି ଜଙ୍ଗଲରେ ରଖିଥିବା ସୂଚନା ମିଳୁଅଛି ଆମ ପାଖରେ। ନା, ଏଇଟା କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଅଛି, ଯାହାକି ସେଇ ଜେନେରାଲ ମ୍ୟାନେଜରଙ୍କ ମାନେ ଅପହରଣ ଘଟଣାକୁ ନେଇକରି ଅଞ୍ଚଳରେ ପୁରା ଜୋରଦାରରେ ଚର୍ଚ୍ଚା ଚାଲି ରହିଛି। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, ଚେଷ୍ଟା କରିଥିଲୁ। ବାରମ୍ବାର ପୋଲିସକୁ ଫୋନ ଯୋଗେ, ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ଆମକୁ କିଛି ସୂଚନା ଦେଇନାହିଁ। ତ ଯାହାକୁ ନେଇ ପୋଲିସର ମଧ୍ୟ ଏଇ ଜେନେରାଲ ମ୍ୟାନେଜରକୁ ଉଦ୍ଧାର କାର୍ଯ୍ୟରେ କାର୍ଯ୍ୟଦକ୍ଷତା ନେଇକରି ପ୍ରଶ୍ନ ସୃଷ୍ଟି କରୁଛି। ସୁରେଖା ମେହେର। ମୋର ସ୍ୱାମୀ କାଲିଠୁ, କାଲି 10:30ରୁ ଯାଇଛନ୍ ଅଫିସକେ ଯେ ଆଜି ପର୍ଯ୍ୟନ୍ତ ନାଇଁ ଫିରବାର। କେନ୍ ଅଫିସରେ ଚାକିରି କରିଥିଲେ? ଓଏଚପିସି। କାଣା ଅଛନ୍? ଜିଏମ୍ ଅଛି। ଏ ବିଷୟରେ ଆପଣ କାହିଁ ଜଣେଇଛନ୍ତି? ହଁ, ସମସ୍ତଙ୍କୁ ତ ଆମ ଷ୍ଟାଫ୍ ଜାଣିଛନ୍, ସମସ୍ତଙ୍କୁ ଜଣେଇଛନ୍। ପୋଲିସକୁ ବି ଖବର ଦିଆହେଇଛି। ଆପଣ ଫୋନ୍ ଫାନ୍ କରି, ଫୋନ୍ରେ ଯୋଗାଯୋଗ କରିପାରୁଛନ୍ତି? ଫୋନ୍ ଫାନ୍ ରିଙ୍ଗ ହେଉଛି। ରିସିଭ୍ କରୁନାହାନ୍ତି? ନାଇଁ। କାଲି କେତେଟାରେ ବାହାରିଲେ? କାଲି 10:30ରୁ ଘରୁ ବାହାରିକି। ମୁଖିଗୁଡ଼ା ଅଫିସ ଗଲେ କେମିତି? ହଁ, ମୁଖିଗୁଡ଼ା ଅଫିସକେ, ଅଫିସରେ ବି ସବୁ ଷ୍ଟାଫ୍ ଦେଖିଛନ୍। ମୁଁ ପ୍ରେମଚାନ୍ଦ ସାହୁ, ଏସ୍ I, Mukhiguda office. ହଁ, ଗତକାଲି ସୁରେଖା ମେହେର, ତା ସ୍ୱାମୀ ନାରାୟଣ ପ୍ରସାଦ ମେହେର 10 ବଜାରଠୁ ନାହିଁ ବୋଲିକିରି ଗୋଟେ ଆଜି ରିପୋର୍ଟ ଦେଇଛନ୍ତି, ମିସିଂ ରିପୋର୍ଟଟେ। ଆମେ ତାକୁ ଏନକ୍ୱାରି କରୁଛୁ ଆଉ ଏଣ୍ଟ୍ରି ମଧ୍ୟ କରୁଛୁ। ଆଉ ମିସିଂ ରିପୋର୍ଟର ଏନକ୍ୱାରି 42 ବାଇ 19 ବାରେ କେସ୍ଟା କରିଛୁ। ତାଙ୍କ ମେସେଜଟା ଅଭିଯୋଗ କରିଛନ୍ତି ଯେ କାଲିଠୁ ବାରମ୍ବାର ପୋଲିସକୁ ଜଣାଉଛି, କିନ୍ତୁ ପୋଲିସ ମୋ ଉପରେ କିଛି ପଦକ୍ଷେପ ନେଉନାହାନ୍ତି କହିଛନ୍ତି ବର୍ତ୍ତମାନ। ନାଇଁ ନାଇଁ, ଆଜି ସେ ଲେଖିକି ଦେଇଛନ୍ତି ଆଉ ଆଜି ଆଗେ ଜଣେଇଛୁ। ପରିଚୟ ଟିକେ ଦିଅନ୍ତୁ। ସିନିୟର ଜିଏମ୍ ପ୍ରୋଜେକ୍ଟର। କ'ଣ ନା ଆପଣଙ୍କର? ଏ କେ ମହାନ୍ତି। ତାପରେ ସେ ତ ଆମକୁ ସନ୍ଧ୍ୟାବେଳେ ଆମକୁ କହିଲେ ଯେ ସେ ଆମେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ତାପରେ ଆମେ ଖୋଜାଖୋଜି କରିଛୁ, ପୋଲିସ ବି ଆସିଥିଲେ, ତାଙ୍କୁ ଏଫଆଇଆର୍ ବି ଦେଇଛନ୍ତି, ତାଙ୍କ ମିସେସ୍ ଦେଇଛନ୍ତି। ଖୋଜାଖୋଜି ଚାଲିଛି। ଆଉ ନାଇଁ, ସେ ତ ମାନେ ମୁଁ ଯେତେବେଳେ ବାହାରିଲି 2ଟା ବେଳେ ଅଫିସରୁ, ସେ ନଥିଲେ ଅଫିସରେ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।